ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଏକ୍ଚୁଆଲି ମୁଁ ଗୋଟେ ସୁଟ୍ରେ ଆସିଥିଲି ଭୁବନେଶ୍ୱର, ଆଉ ସୁଟ୍ ସାରିକରି ଏବେ ଜଷ୍ଟ ଆପଣମାନେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ ପହଞ୍ଚିଲି। ମୋ ଟିକେଟ୍ ଫିକେଟ୍ ଅଲମୋଷ୍ଟ ହେଇଯାଇଛି, ଆଉ ଦେଖ ବଢ଼ିଆ ଲାଗୁଛି। ବସ୍ ଷ୍ଟାଣ୍ଡ ତ ନୂଆ କରି ହେଇଛି, ଏଇଟା ଲୋକମାନଙ୍କର ଗହଲ ଚହଲ ବଢ଼ିଆ ଲାଗୁଛି। ତ ପାଖେ ଗୋଟେ ଠେଲାଟେ ଲାଗିଛି, ଭୁଜା ଠେଲା, ତ ଆସୁନ ଭୁଜା ଟିକେ ଟେଷ୍ଟ କର୍ମା ଭୁବନେଶ୍ୱରର କେନ୍ତା ବନଉଛନ୍ ଦେଖମା। ଆସୁନ ରାଗ କମ୍ ପଡ଼ିବ ଭାଇ। କଟା ପଡ଼ିବ ଅଳ୍ପ ରାଗ ପଡ଼ିବ କମ୍ ଅଳ୍ପ ବେଶୀ ଖାଇ ହେଉନି ରାଗ। ହଉ ଆମକୁ ଗୋଟେ ଦିଅ, ବହୁତ ଲୋକ ଆମେ ଖାଉନୁ।